ମୁଁ ଗୁଣ୍ଡିଚା ବେହେରା ଏଠାରେ ମାଲକାନଗିରି ଜିଲ୍ଲାର ଓରମାସର ଜିଲ୍ଲା ପରିଷଦ ଅଣ୍ଡରେ ଥିବା ଓରମାସର ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କାର୍ଯ୍ୟ କରୁଛି। ଆଜି ଓଡ଼ିଶା ଭାସ୍କର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛି ମା ତୁଜି ସଲାମ, ଯାହାର ମୂଳ ଲକ୍ଷ୍ୟ ଆମର ଶହୀଦ ଯବାନମାନଙ୍କୁ ସମ୍ମାନ ଦେବା। ସେହି ସମ୍ମାନ ଦେବା ଅବଶେଷରେ କିଛିଟା ଆମର ଶହୀଦ ଯବାନମାନଙ୍କର ପିଲାଙ୍କୁ କିଛିଟା ସାହାଯ୍ୟ କରିବା, ପାଠପଢ଼ାରେ ଟିକିଏ ସାହାଯ୍ୟ କରିବା, କିମ୍ବା ସେମାନଙ୍କର ଅଲଗା ଅନ୍ୟ ଇଏକୁ ସାହାଯ୍ୟ କରିବା, ପରିବାରବର୍ଗଙ୍କୁ ସନ୍ତୋଷ କରିବା, ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ। ଶହୀଦ ଯବାନମାନଙ୍କର ସେମାନଙ୍କୁ ଆମର ସମ୍ମାନ ଜଣାଇବା ପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ଆଉ ମୁଁ ଅନ୍ତର ସହିତ ମୁଁ ସ୍ୱାଗତ କରୁଛି ଏବଂ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଉଛି ଯିଏକି ତା'ର ଇନିସିଏସନ୍ ନେଇଛି ଏବଂ ସିଏ କାର୍ଯ୍ୟକ୍ରମ କରିଆସୁଛି।